ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, 2ଟି ବାଇଗଣ, 2ଟି ଛୁଇଁ, ଚାରୋଟି କଲରା, ଚାରୋଟି ଆଳୁ ଆଉ ଗୋଟିଏ ଟମାଟୋରେ ମୁଁ ଆଜି କ'ଣ ରୋଷେଇ କରିବି, ଚାଲନ୍ତୁ ଦେଖିବା। କଲରାରେ ଗୋଟେ ରୋଷେଇ କ'ଣ ହୁଏ କି? ସତ କଥା ସାଙ୍ଗମାନେ, ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟି ଖାନା ଯେ ଆପଣମାନଙ୍କ ପାଟିରୁ ବି ଛାଡ଼ିବନି। ପଖାଳ, ଗରମ, ରୁଟି, ପିଠା ସବୁଥିରେ ଆପଣମାନେ ଖାଇପାରିବେ। ଏବେ ଚାଲନ୍ତୁ ଯିବା, ପ୍ରସ୍ତୁତି କରିବା। ପ୍ରଥମେ ମୁଁ କଲରାକୁ ଧୋଇଦେଲି, ତାପରେ ତାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଦେଖନ୍ତୁ କେତେ ଗୁଡ଼ିଏ, ମାନେ ଟିକେ ଅଧିକ କାଟିଲେ ବି, ମୁଁ ଚାରିଟା କଲରା ନେଇଥିଲି ନା, ଇଏ ଦେଖିବେ ଭାଜି ଦେଲେ ପୁରା ଏତିକି ଟିକେ ହେଇଯିବ ମଉଳିକି। ସେଥିପାଇଁ ଏମିତି ସବୁ ଲମ୍ବା ଲମ୍ବା କରି କାଟିଦେଲି। ଟିକେ ମୋଟା ସାଇଜ୍ କରିକି ଲମ୍ବା ଲମ୍ବା କରି କାଟିଦେବେ। ତାପରେ ତାକୁ ଆମେ ଏବେ କଡ଼େଇରେ ପକାଇଦେବା, ତେଲ ଦେଇଦେବା। ତେଲ ଦେଇ ଦେଇକି ତାକୁ ଏବେ ପୁରା ପୋଡ଼ ପୋଡ଼ ହେଲା ଯାଏଁ ଭାଜିବା। ଦେଖନ୍ତୁ, ମୁଁ ଏଇ କଡ଼େଇରେ ଦେଇଦେଲି। ତାପରେ ତା ଦେହରେ ଦେବି ଲୁଣ ଆଉ ହଳଦୀ। ଦେଖନ୍ତୁ ସାଙ୍ଗମାନେ, ଲୁଣ ହଳଦୀ ପକାଇଦେଲି। ତାପରେ ଏବେ ମୁଁ ତାକୁ ପୁରା ଛାଡ଼ିଦେବି ଟିକେ ତେଲ ଦେଇ, ଟିକେ ସିମ୍ରେ, ମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ଆପଣମାନେ ରଖିବେ। ଅଧିକା ହେଲେ ଜଳିଯିବ କଲରା ଗୁଡ଼ା। ସେଥିପାଇଁ ଏମିତି ରଖିକି ତାପରେ ଦେଖନ୍ତୁ, ପରିବା ମୁଁ କାଟି ଦେଇଛି, ଯେଉଁ ସଜନା ଛୁଇଁ, ଆଳୁ, ବାଇଗଣ, ଆକୁ ସବୁ ମୁଁ କାଟିକି ଧୋଇକି ପାଛିଆ ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପରିବାକୁ ସବୁ ମୁଁ ଏକା ପ୍ରକାର କାଟି ଦେଇଛି। ସଜନା ଛୁଇଁ ଯେମିତି, ଆଳୁ ସେମିତି, ବାଇଗଣ ବି ସେମିତି। ଗୋଟେ ସାଇଜ୍ର ପରିବା କାଟିଲେ ଦେଖିବାକୁ ଭଲ ଲାଗିବ, ରାନ୍ଧିବାକୁ ବି ଭଲ ଲାଗିବ, ତାପରେ ଖାଇଲା ବେଳେ ବି ଭଲ ଲାଗିବ। ଏବେ ଚାଲନ୍ତୁ, ଏଇ ଭଜାଟି ପାଇଁ ମସଲା କ'ଣ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ରଥମେ 3 ଚାମଚ ସୋରିଷ ନେଇଯିବି। ଦେଖନ୍ତୁ, ଥରେ ସୋରିଷ 2 ଚାମଚ, ତାପରେ ଆଉ ଟିକେ ବି ନେବି। ହେଇଗଲା ମୋର 3 ଚାମଚ। ତାପରେ ଦେଇଦେବି ଚାରି ପାଞ୍ଚ ପାଖୁଡ଼ା ରସୁଣ। ତାପରେ ଦେଇଦେବି ଦୁଇଟି ଶୁଖିଲା ଲଙ୍କା। ଆପଣ ଯଦି ଅଧିକା ରାଗ ଖାଇବେ, ଆପଣ ଅଧିକା ବି ଦେଇପାରିବେ। ଏବେ ଦେଖନ୍ତୁ, ସବୁ ମିକ୍ସଚରରେ ମୁଁ ପୁରେଇ ଦେଲି। ତାପରେ ତାକୁ ଏବେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମସଲା ମୋର ପୁରା ପ୍ରସ୍ତୁତ। ଏବେ ଚାଲନ୍ତୁ ଯିବା ଭଜା ପାଖକୁ। ଭଜାଟା ସିମ୍ରେ ବସିଥିଲା ନା, ଯିବା, ଭଜା କେମିତି ହେଲାଣି ଦେଖିବା। ଦେଖନ୍ତୁ, କଲରା ପୁରା ମାନେ ପୋଡ଼ ପୋଡ଼ ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜି ହେଇଯାଇଥିଲା। ତରକାରୀ ପକାଇବା କଲରା ଯଦି ଆପଣମାନେ ଏଇଭଳି ଭାଜିବେ, ତାହେଲେ କଲରାର ପିତା ଅଂଶ ବି କମିଯିବ। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଯାଇଛି, ପିତା ବି ବେଶୀ ଲାଗିବନି। ତାପରେ କଲରାଟା ସାଧାରଣତଃ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଦେଖନ୍ତୁ, ଏବେ ପରିବାକୁ ମୁଁ କଡ଼େଇରେ ଦେଇଦେଲି, ସବୁକୁ ଏକା ସାଙ୍ଗେ ଦେଇଦେଲି। ଯେହେତୁ ଏ ମସଲା ଦିଆ ଭଜା ହେବ, ଆଉ ଆଳୁ, ବାଇଗଣ, ସଜନା ଛୁଇଁ ମିଶେଇକି ସବୁ ଦେଇଦେଲି। କେହି କେହି ବି ସଜନା ଛୁଇଁ ଆଉ ବାଇଗଣକୁ ପଛରେ ପକାନ୍ତି। ଏବେ ଦେଇଦେବା ଲୁଣ ହଳଦୀ। ଲୁଣ ହଳଦୀ ତ ମାନେ ରୋଷେଇର ପ୍ରଧାନ ଜିନିଷ। ତାପରେ ଏବେ ଗୋଳେଇ ଦେଇକି ଟିକେ ତାକୁ କ'ଣ କରିବା ନା ଛାଡ଼ିଦେବା। ତାପରେ ତା ଟିକେ ଟିକେ ଖାଲି ଗୋଳଉଥିବା, କାହିଁକିନା ବାଇଗଣଟା ଟିକେ ହାଙ୍କ ସିଝା ଭଳିଆ ହେଇଯାଏ ନା, ସେଥିପାଇଁ ତାକୁ ଏବେ ଗୋଳେଇ ଦେଲି। ତାପରେ ଟିକେ ସମୟ ଛାଡ଼ିଦେବି, ମାନେ ତାକୁ ଗୋଟେ ଘୋଡ଼େଇ ଦେବି। ସତରେ ସାଙ୍ଗମାନେ, ପରିବାକୁ ଘୋଡ଼େଇକି କଲେ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ଆଉ ତରକାରୀର ବାସ୍ନା ବି ରହିବ। ଦେଖନ୍ତୁ, ପରିବା ମୋର ମାନେ ଅଧା ଅଧି ସିଝିଗଲାଣି। ଏବେ ମୁଁ ତା ଦେହରେ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ଦେଇଦେଲି। ମସଲା ଦେଇଦେଲା ପରେ କିଛି ସମୟ, ମାନେ ଯେହେତୁ ପରିବାଟା ଅଧା ସିଝିଥିଲା, ଏବେ ଆଉ ଟିକେ ମସଲା ସହିତ ପରିବା ସିଝିବ। ତାକୁ ମୁଁ ଏବେ 10 ମିନିଟ୍ ଭଳିଆ ଛାଡ଼ିଦେବି। ତାପରେ ଦେଖନ୍ତୁ, ଭଲସେ ତାକୁ ଗୋଳେଇ ଦେଲି। ତାପରେ ଆକୁ ଘୋଡ଼େଇ ଦେବି। ତାପରେ ପାଣି ବି ଟିକେ ଦେଇଦେଲି। ଏବେ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଯେହେତୁ ଟିକେ ପରିବା ସିଝି ଆସିଲା, ମସଲା ବି କଷି ହେଇଗଲା, ତାପରେ ଦେଇଦେଲି ଯେଉଁ କଲରା ଭଜା ରଖିଥିଲି। କଲରା ଭଜାକୁ ଦେଇ ଭଲସେ ଗୋଳେଇ ଦେଲି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ ସାଙ୍ଗମାନେ, ଘରେ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଏବେ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।